କେଉଁ ଦେଶର ଅଧିବାସୀମାନଙ୍କୁ ଡଚ୍ ବୋଲି କୁହାଯାଏ? ହଲାଣ୍ଡ ଦେଶର ଲୋକମାନଙ୍କୁ ଡଚ୍ ବୋଲି କୁହାଯାଏ। ଉଦାରବାଦର ଜନକ କିଏ? ଆଡାମ ସ୍ମିଥ୍ ହେଉଛନ୍ତି ଉଦାରବାଦର ଜନକ। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ଦେଶର ନାମ କ'ଣ? ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ଦେଶ। ବିଶ୍ୱର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ସାହାରା ମରୁଭୂମି ହେଉଛି ବିଶ୍ୱର ସବୁଠାରୁ ବଡ଼ ମରୁଭୂମି। ଶିକାରୀର ସ୍ୱର୍ଗ ବୋଲି କାହାକୁ କୁହାଯାଏ? ଆଫ୍ରିକାର ସାଭାନ୍ନାକୁ ଶିକାରୀର ସ୍ୱର୍ଗ ବୋଲି କୁହାଯାଏ। କେଉଁ ଦେଶର ନଦୀଗୁଡ଼ିକରେ ଜଳହସ୍ତୀ ଦେଖାଯାଏ? ଆଫ୍ରିକା ଦେଶର ନଦୀଗୁଡ଼ିକରେ ଜଳହସ୍ତୀ ଦେଖାଯାଏ। ଆମାଜନ ନଦୀ କେଉଁ ପର୍ବତରୁ ସୃଷ୍ଟି ହୋଇଛି? ଆମାଜନ ନଦୀ ଆଣ୍ଡ୍ରିଜ୍ ପର୍ବତରୁ ସୃଷ୍ଟି ହୋଇଛି। ଆମେରିକାର ରାଷ୍ଟ୍ରପତିଙ୍କ ବାସଭବନକୁ କ'ଣ କୁହାଯାଏ? ଆମେରିକାର ରାଷ୍ଟ୍ରପତିଙ୍କ ବାସଭବନକୁ ହ୍ୱାଇଟ୍ ହାଉସ୍ କୁହାଯାଏ। ଚୀନ ଦେଶର ସବୁଠାରୁ ବଡ଼ ନଦୀର ନାମ କ'ଣ? ୟାଂସିକିୟାଂ ହେଉଛି ଚୀନ ଦେଶର ସବୁଠାରୁ ବଡ଼ ନଦୀ। ପୃଥିବୀରେ କେତୋଟି ମହାସାଗର ରହିଛି? ପୃଥିବୀରେ 5ଟି ମହାସାଗର ରହିଛି।